ଡ୍ୟାନ୍ସ କଥା ମୁଁ କ'ଣ କହିବି, କାହିଁକିନା ତାଙ୍କର ଗୋଟେ ଷ୍ଟେପ୍ ପଡ଼ିଲା ମାନେ ହିଁ ୟୁଟ୍ୟୁବ୍ରେ ମିଲିୟନ୍ ମିଲିୟନ୍ ଭ୍ୟୁଜ୍। ଅଡ଼ିଏନ୍ସ ଫିଲ୍ କରିବା ଦରକାର କି ସେ ଚରିତ୍ରଟି ତାଙ୍କ ଭିତରେ ଯାହା ଅଛି ସେଇଠି ସେମାନେ ଦେଖୁଛନ୍ତି, ଆଣ୍ଡ ସେଇ ରିଲେଟେଡ୍ ଜିନିଷଟା ହିଁ ଗୋଟେ ଆର୍ଟିଷ୍ଟକୁ କନେକ୍ଟ କରେ। ଡ୍ୟାନ୍ସ ଆକ୍ଟିଂ ଏଇସବୁ ତା'ର ଗୋଟେ ପାର୍ଟ। ଓକେ, ଆଉ ଗୋଟେ କଥା ଟିକେ କ୍ଲିୟର କରିଦେବେ ଆମକୁ, ଇଣ୍ଡଷ୍ଟ୍ରି ଜଣେ ଜଣାଶୁଣା ଝିଅ ଆପଣଙ୍କୁ ପ୍ରପୋଜ୍ କରିଥିଲେ, ଏଥର ଷ୍ଟାର୍ଟଅପ୍ରେ ଅଭିନେତା ତଥା ଡ୍ୟାନ୍ସିଂ ଷ୍ଟାର ଶୈଳେନ୍ଦ୍ର, ଶନିବାର ରାତି 8:00।